ହରେ କୃଷ୍ଣ। ମୃତ୍ୟୁ ସମୟରେ କାହାକୁ କ'ଣ କରିବା ଦରକାର, ଚାଲନ୍ତୁ ଜାଣିବା। ଗରୁଡ଼ ପୁରାଣ ଅନୁସାରେ ଯଦି ଘରେ କେହି ବୟସ୍କ ଅସୁସ୍ଥ ବ୍ୟକ୍ତି ଥିବେ କିମ୍ବା ମୃତ୍ୟୁ ସମୟ ନିକଟ ହୋଇଆସିଥିବ, ତାଙ୍କ ସହିତ ଆପଣ ଏପରି କିଛି ସେବା କରିପାରିବେ। ଯଦି ବ୍ୟକ୍ତିଙ୍କର ପ୍ରାଣ ଶରୀରରୁ ବାହାରିବାର ସମୟ ଆସିଯାଇଥିବାର ଆପଣ ଜାଣିପାରିଲେ, ତେବେ ତାଙ୍କୁ ଚଟାଣରେ ସପ ବିଛାଇ ଶୁଆଇବେ। ସେଠାରେ ତୁଳସୀ ରଖିବେ ଏବଂ ତାଙ୍କ ମସ୍ତିଷ୍କରେ ଚନ୍ଦନ ଟିପା ଲଗାଇଦେବେ ଏବଂ ଭଗବାନଙ୍କର ଚରଣାମୃତ ତାଙ୍କ ପାଟିରେ ଦେବା ଉଚିତ। ତୁଳସୀଙ୍କ ଅବସ୍ଥାନ ହୋଇଥିବାରୁ ଯମରାଜଙ୍କ ଦୂତ ତାଙ୍କୁ ଛୁଇଁ ପାରିବେନି। ନର୍କରୁ ବଞ୍ଚାଇବା ପାଇଁ ଏହି ଯେଉଁ କର୍ତ୍ତବ୍ୟ ହେଉଛି ବ୍ୟକ୍ତିଙ୍କର ଆଖପାଖ ପରିବାରର ସଦସ୍ୟମାନଙ୍କର, ଯେଉଁମାନେ ସମ୍ପତ୍ତିର ମାଲିକ ହେବେ ମୃତ୍ୟୁ ପରେ, ପରିବାରର ସଦସ୍ୟମାନଙ୍କର ଏହା କର୍ତ୍ତବ୍ୟ କି ଆମର ପ୍ରିୟ ବ୍ୟକ୍ତିକୁ ଆମେ ନର୍କ ଯିବାକୁ ଦେବାନି। ଯଥାଶୀଘ୍ର କାନ୍ଦିବା ବଦଳରେ ଦେଖନ୍ତୁ, ଏହି ଯାତ୍ରା ସମସ୍ତଙ୍କୁ ଅତିକ୍ରମ କରିବାର ଅଛି। କାନ୍ଦିଲେ କ'ଣ ହେବ? ନା, କାନ୍ଦିବା ନାହିଁ। ସେହି ସମୟରେ ଧୈର୍ଯ୍ୟର ସହିତ ଏମିତି କରିବା ଯାହାଦ୍ୱାରା ବ୍ୟକ୍ତି ମୁକ୍ତି ପାଇବେ। ଗଙ୍ଗାଜଳ ତାଙ୍କ ପାଟିରେ ଦେବା, ଭଗବାନଙ୍କର ଚରଣାମୃତ ତାଙ୍କୁ ପାନ କରାଇବା, ଶରୀରରେ ତୁଳସୀର ସ୍ପର୍ଶ କରାଇବା ଏବଂ ସେହି ସମୟରେ ଭଗବାନଙ୍କର ନାମ ଜୋର ଜୋରରେ କୀର୍ତ୍ତନ କଲେ ବ୍ୟକ୍ତି ଜଣକ ଡାଇରେକ୍ଟଲି ଭଗବାନଙ୍କ ଧାମ ପ୍ରାପ୍ତି କରିବେ। ହରେ କୃଷ୍ଣ।